सुप्रभात पिलामाने, तुमे माने समस्ते केमिति अछ? मु आशा करुछि तुमे माने समस्ते भलरे थिबो। कोरोना महामारी समय रे समस्ते सुरक्षित तथा सचेतन रहिले आमे कोरोना को हराई पारिबा एवं आमे जीति पारिबा। कोरोना समय रे पाठ पढ़ा को मध्य जमारू अवहेला करिबा नाही। घरे रही मध्य पाठ पढ़ा को गुरुत्व देबा। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଏକ ଶିକ୍ଷଣୀୟ ଭିଡ଼ିଓଟିଏ ପ୍ରସ୍ତୁତ କରିଛି। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିବ ଏବଂ ତୁମେମାନେ ମନ ଦେଇ ପାଠ ପଢ଼ିବ। ଆଚ୍ଛା ପିଲାମାନେ, ଏ ବର୍ଷ ସିନା କରୋନା ମହାମାରୀ ଯୋଗୁଁ ବିଦ୍ୟାଳୟରେ ଗଣେଶ ପୂଜା ତୁମେମାନେ ପାଳନ କରିପାରିଲ ନାହିଁ, କିନ୍ତୁ ପ୍ରତିବର୍ଷ ତୁମେମାନେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ପୂଜା କରିଥାଅ। ଆଚ୍ଛା, ପୂଜାରେ କ'ଣ କ'ଣ ଦ୍ରବ୍ୟ ସବୁ ଲାଗିଥାଏ? ହଁ, ପୂଜାରେ ବିଭିନ୍ନ ପ୍ରକାର ଫୁଲ, ନଡ଼ିଆ, କଦଳୀ, ଦୁବ, କୋଳିପତ୍ର, ଧୂପ, ଦୀପ ଇତ୍ୟାଦି ଲାଗିଥାଏ। ତେବେ ଆଜି ଆମେ ସେହି ଫୁଲ ବିଷୟରେ ତୁମ ସାହିତ୍ୟ କୁସୁମର ପୁସ୍ତକ ଥିବା ଫୁଲ କବିତାଟିକୁ ଆବୃତ୍ତି କରିବା। ମୋ ବାସ ଗଛରେ ଲଟା ବୁଦାରେ ଶାଗ ଶିଉଳିରେ ଘାସ ହୁଡ଼ାରେ ମୁଁ ଥାଏ ପର୍ବତେ ଜଳସ୍ଥଳରେ ବନାଏ ଉପବନେ କୂଳ କନ୍ଦରେ ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ ସଞ୍ଜ ସକାଳରେ ମୁଁ ଫୁଟି ବାସେ ମୋ ରୂପ ସୁନ୍ଦର କେତେ ନିର୍ମଳ ପତର ଉପରେ ଦିଶେ ସୁଢଳ କି ଯୁବା ବାଳକ ଅବାସ୍ତବୀର ମତେ ଦେଖିଲେଟି ହନ୍ତି ଅଧୀର ମତେ କେ ଗଳାରେ କେ ବା ମୁଣ୍ଡରେ ଧୁଅନ୍ତି ନଦଳି କେହି ପୟରେ ମୋ ବାସ ଚୌଦିଗେ ଯାଏ ଚହଟି ପବନ ମହକି ଥାଏ ଜାଣଟି ବଣା ହୋଇ ଧାଇଁ ଆସେ ଭଁର ଆଦରନ୍ତି ପଶୁ ପକ୍ଷୀ ସକଳ ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି ମୋ ଦେହେ ଦେବତା ସେ ଦେଖୁଥାନ୍ତି ପୂଜା ଲାଗି ମୁହିଁ ଯାଏ ବିଧିରେ କେଉଁ ଦେବତାର ନବ ସେ ଶିରେ ମହଜଗୁ ପଟ ଯାଏ ନିସ୍ତରୀ କୀଟ ବସେ ପୁଣି ଶିରେ ସବୁରି ପିଲାମାନେ, ଏହି ଫୁଲ କବିତାଟିକୁ କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଲେଖିଛନ୍ତି। ସେ ଜଣେ ଓଡ଼ିଆ ସାହିତ୍ୟ ଜଗତର ଆଗ ଧାଡ଼ିର କବି। ସେ ଅନେକ ପୁସ୍ତକ ରଚନା କରିଛନ୍ତି। ତୁମେ ବଡ଼ ହେଲେ ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ପଢ଼ି ତାଙ୍କ ବିଷୟରେ ଅଧିକ କିଛି ଜାଣିପାରିବ। ତୁମେ ତ ବିଭିନ୍ନ ପ୍ରକାର ଫୁଲ ଦେଖିଥିବ, ସେଗୁଡ଼ିକ କିଛି ନାଁ କହିଲ। ଠିକ୍ ଅଛି, ମୁଁ କହୁଛି ଶୁଣ। ଗେଣ୍ଡୁ, ରଜନୀଗନ୍ଧା, ମଲ୍ଲୀ, କନିଅର, ମନ୍ଦାର, ଟଗର, ପଦ୍ମ, କଇଁ, ଚମ୍ପା, ଜୁଇ, ଜାଇ ଏମିତି ଅନେକ ପ୍ରକାର ଫୁଲ ରହିଛି। କିଛି ଗଛକୁ ତୁମେ ବାଡ଼ି ବଗିଚାରେ ଲଗେଇଥାଅ, ଆଉ କିଛି ଗଛ ଆପେ ଆପେ ଲଟା ବୁଦାରେ ପୋଖରୀରେ ଫୁଟିଥିବାର ଦେଖିଥିବ। ଫୁଲକୁ ସମସ୍ତେ ଆଦର କରନ୍ତି ନା? ଛୋଟ ପିଲାଠାରୁ ଆରମ୍ଭ କରି ଯୁବକ ବୃଦ୍ଧା ଯୋଗୀ ମୁନି ଋଷି ସମସ୍ତେ ଖୁବ୍ ଆଦର କରନ୍ତି। କବିଙ୍କ ଭାଷାରେ ଯୋଗୀ ଋଷିମାନେ ଫୁଲ
ଶରୀରରେ ଠାକୁରଙ୍କ ରୂପକୁ ମଧ୍ୟ ଦର୍ଶନ କରିଥାନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଫୁଲର ସୁଗନ୍ଧ ବାସ୍ନା ଚାରିଆଡ଼େ ମହକି ସମସ୍ତଙ୍କ ହୃଦୟ ମୋହି ନେଇଥାଏ। ଏମିତିକି ଭଅଁର ମହୁମାଛି ମଧ୍ୟ ଫୁଲକୁ ଖୁବ୍ ଭଲ ପାଆନ୍ତି। ଫୁଲକୁ କିଏ କିଏ ମାଳ ତିଆରି କରି ଗଳାରେ ପିନ୍ଧନ୍ତି ତ କିଏ କିଏ ମୁଣ୍ଡରେ ପିନ୍ଧନ୍ତି। ଫୁଲକୁ ବିଭିନ୍ନ ପୂଜାବିଧିରେ ବ୍ୟବହାର କରାଯାଏ। ଫୁଲ ବିନା ପୂଜା ସମ୍ଭବ ନୁହେଁ। ସମସ୍ତ ଦେବାଦେବୀ ମଧ୍ୟ ଏହାକୁ ଖୁବ୍ ଭଲ ପାଆନ୍ତି। ଫୁଲର ସୌଭାଗ୍ୟ ଯେ ସେ ସମସ୍ତ ଦେବତାଙ୍କ ଶିରମଣ୍ଡନ କରିଥାଏ। ଆଚ୍ଛା, ତୁମମାନଙ୍କ ପାଇଁ କିଛି ଗୃହ କାର୍ଯ୍ୟ ରହିଛି। ତୁମେମାନେ ଘରେ ରହି ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରସ୍ତୁତ କରିବ। ଆଶା କରୁଛି ପ୍ରସଙ୍ଗଟି ତୁମକୁ ଭଲ ଲାଗିଥିବ। ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।